ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ମାଳିସାହି ଗ୍ରାମ ପଞ୍ଚାୟତ ନିକଟରେ ରହିଛି ପ୍ରାଣୀଧନ ସହାୟକ କେନ୍ଦ୍ର। ଖଣ୍ଡୁଗାଁ, ଢେଙ୍କଣା, ଚାହାଳି, ମାଳିସାହି, କ୍ରିଦାସପୁର ଆଦି ପଞ୍ଚାୟତର ଗୃହପାଳିତ ପ୍ରାଣୀ ଓ ପକ୍ଷୀଙ୍କ ସମେତ ବିଭିନ୍ନ ସମୟରେ ଦୁର୍ଘଟଣାର ଶିକାର ହେଉଥିବା ଷଣ୍ଢ ଓ ଗାଈଗୋରୁଙ୍କୁ ଏହି ପ୍ରାଣୀଧନ ସହାୟକ କେନ୍ଦ୍ରକୁ ଚିକିତ୍ସା ପାଇଁ ଅଣାଯାଇଥାଏ। ସ୍ଥାନୀୟ ଅଞ୍ଚଳରେ ଏହି ପ୍ରାଣୀଧନ ସହାୟକ କେନ୍ଦ୍ରଟି ଗୁରୁତ୍ୱ ବହନ କରୁଥିବା ବେଳେ ଏହା ବିଭିନ୍ନ ସମସ୍ୟା ଘେରରେ ରହିଛି। ଏଠାରେ ପିଇବା ପାଣିର ବ୍ୟବସ୍ଥା ନାହିଁ। ଫଳରେ ଗୃହପାଳିତ ପ୍ରାଣୀଙ୍କୁ ଚିକିତ୍ସା ପାଇଁ ଆଣୁଥିବା ଲୋକେ ପିଇବା ପାଣି ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରିକି ଚିକିତ୍ସା କରୁଥିବା କର୍ମଚାରୀମାନଙ୍କ ପାଇଁ ମଧ୍ୟ ହାତ ଧୋଇବାକୁ ସୁବିଧା ନାହିଁ। ଏନେଇ ବିଭାଗୀୟ ଉପରିସ୍ଥ ଅଧିକାରୀଙ୍କ ନିକଟରେ ବାରମ୍ବାର ଅଭିଯୋଗ ହେଉଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସୁଫଳ ମିଳିପାରିନାହିଁ। ସେହିଭଳି ପ୍ରାଣୀଧନ ସହାୟକ କେନ୍ଦ୍ରକୁ ଲାଗି ଏକ ମୁକୁଳା କୂଅ ଥିଲେ ମଧ୍ୟ ତା ଚାରିପଟେ ପାଚେରୀ ନିର୍ମାଣ ପାଇଁ କୌଣସି ପଦକ୍ଷେପ ନିଆଯାଉନାହିଁ। ଫଳରେ ବିଭିନ୍ନ ସମୟରେ ବୁଲା ଗୋରୁ, କୁକୁର ଆଦି କୂଅରେ ପଡୁଥିବା ନଜିର ରହିଛି। ଉକ୍ତ କେନ୍ଦ୍ରର ପାଚେରୀ ନଥିବାରୁ ଲୋକମାନଙ୍କ ସମେତ କିଛି ଦୋକାନୀ ସେଠାରେ ଅଳିଆ ପକାଉଛନ୍ତି। ସନ୍ଧ୍ୟା ହେଲେ ଏହି କେନ୍ଦ୍ର ପରିସର ଅସାମାଜିକ ବ୍ୟକ୍ତିମାନଙ୍କ ଆଡ୍ଡାସ୍ଥଳୀ ପାଲଟୁଛି। ତେଣୁ ପ୍ରାଣୀଧନ ସହାୟକ କେନ୍ଦ୍ରରେ ପାନୀୟ ଜଳ ବ୍ୟବସ୍ଥା କରିବା ସହ ପାଚେରୀ ନିର୍ମାଣ ପାଇଁ ଅଞ୍ଚଳବାସୀଙ୍କ ଦାବି କରିଛନ୍ତି। ନୟାଗଡ଼ରୁ ଜ୍ୟୋତିପ୍ରକାଶ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।